ମା କଟକ ଚଣ୍ଡେ, ତାରେ ସେ ପୁଣି ମାରେ। ତା ଇଚ୍ଛାରେ ଏ ସଂସାର ଚାଲିଛି। ତା ପାଖରେ ନିଜକୁ ଆତ୍ମସମର୍ପଣ କରି ତାକୁ ମା ବୋଲି ଡାକିଦେଲେ ସେ ଭକ୍ତର ସକଳ ବାଞ୍ଛା ପୂରଣ କରିଦିଏ। ସାରା କଟକବାସୀଙ୍କ ପାଇଁ ସିଏ ସବୁ ଆକର୍ଷଣର ହେତୁ। ସିଏ ମା, ସିଏ ଓଂ ମା କଟକ ଚଣ୍ଡୀ। ସ୍ୱସ୍ତି ଅଭୟା ମୁଦ୍ରାରେ ଭକ୍ତକୁ ସିଏ ତାର ଶୁଭାଶୀର୍ବାଦ ଢାଳିଦିଏ। ମା କଟକ ଚଣ୍ଡୀ ଅପାର ମହିମା ତାଙ୍କର। ତାଙ୍କ ଗୁଣ କୀର୍ତ୍ତନରେ ଭକ୍ତଟିର ଦିନ ସରିଯାଏ। ରାତି ପାହି ପୁଣି ଦିନର ଆରମ୍ଭ ହୁଏ। ଅନୁଭବରେ ସିଏ ପୁଣି ଭକ୍ତର ଅନୁଭୂତିରେ। ମା କଟକ ଚଣ୍ଡୀ, ଆମେ ଆରାଧ୍ୟ ଦେବତା ମା, କଟକବାସୀମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥିବୁ। କେତେ ଦୁଃଖରେ ସିଏ ମା ଆମକୁ ସହାୟତା ହୋଇଛନ୍ତି, କେତେ ଦୁଃଖ ଆମକୁ ସିଏ କରିଛନ୍ତି ପ୍ରଭୁ। ଯେତେବେଳେ ଆମେ ଯାହା ଡାକିଛୁ ତା ପାଇଛୁ। କୋଭିଡ଼ କଟକଣାରେ ଆମେ ମାଆଙ୍କୁ ପାଉନଥିଲୁ, ଏତେ ବ୍ୟାକୁଳ ଥିଲୁ। ମାଆଙ୍କ ଆଶୀର୍ବାଦରୁ ମା ଜଗତଜନୀ ମା ଆମକୁ ଏମିତି ଭାବେ ଟାଣି ଆଣିଛନ୍ତି, ମାଆଙ୍କୁ ନ ଦେଖିଲେ ଆମେ ସମାଳି ପାରୁନୁ। ମା ହେଉଛନ୍ତି ଭଗବତୀ ମା, ଜଗତଜନୀ ମା, ତାଙ୍କ ଆଶୀର୍ବାଦରୁ ଆମେ ବହୁତ ଉନ୍ନତି ଉପକୃତ ହୋଇଛୁ। ମା ହେଉଛି ତ ସମସ୍ତଙ୍କ ପାଇଁ, ମାଆଙ୍କୁ କିଏ ମାଆଙ୍କ ହେବ କିଏ ନ ଆସିବ, ମାଆଙ୍କ ଅନୁଭୂତି କେହି ଭୁଲି ପାରିବେନି। ମା ଏମିତି ଟାଣି ଆଣିବେ ଯେ ଭକ୍ତଙ୍କୁ ଆମେ ତାଙ୍କ ପାଖକୁ ନ ଆସ ଆମେ ରହିପାରିବୁନି। ଜୟ ଜଗତ କଟକ ଚଣ୍ଡୀ ମା, ଭଗବତୀ ମା, ଜଗତ ଚଣ୍ଡୀ ମା। ଦୁଇ ଦୀର୍ଘ ବର୍ଷ ପାଇଁକି କରୋନା ସମୟରେ ମାଆଙ୍କ କପାଟ ବନ୍ଦ ରହିଲା ଦଶହରାରେ ନବରାତ୍ରରେ, କିନ୍ତୁ ଦୁଇ ବର୍ଷ ପରେ ଏହି ବର୍ଷ ମାଆଙ୍କ ମନ୍ଦିର ପୁଣି ସଜେଇ ହୋଇ ଉଠିଛି। ପୁଣି ସେଇ ଶଙ୍ଖନାଦ, ପୁଣି ସେଇ ତାଳ ଦଣ୍ଡ ସବୁ ବାଜୁଛି, ଆଉ ସେଇ ଇଏରେ ଆମେ ସବୁ ନାଚି ଉଠୁଛନ୍ତି। ଜୟ ମା କଟକ ଚଣ୍ଡୀ। ମା ବିଷୟରେ କ'ଣ କହିବି, ମୁଁ ତାର ସତ, ମୁଁ ତା ମାନେ ମା ତ ମା, ଆଉ ପ୍ରତିଦିନ ତା ମନ୍ଦିରକୁ ଆସେ। ଆସିକି ଯେମିତି ମୋ ମା ମୋ ଆଗରେ ଠିଆ ହେଇଛି, ଆଗରେ ଏମିତି ଠିକ ଯେମିତି ମୋତେ ପ୍ରତିଟି ମୁହୂର୍ତ୍ତ ମୋ ପାଖରେ ପ୍ରତିଟି ଦୁଃଖ ବିପଦରେ ସେ ମୋତେ ସାହାଯ୍ୟ କରିଛି। ଆଉ ଯାହା ବି ମୋ ଲାଇଫ୍ରେ ଯାହା ବି ଯେମିତି ହେଇଛି, ସେ ମା ମୋତେ ଡାକିଲେ ମାନେ ସେ ଓ କରିକି ମୁଁ କଥା ଶୁଣିଛି। ମାଆଙ୍କୁ ଆମେ ବହୁତ ମାନୁ, ସୁବିଧା ଅସୁବିଧା ଯେତେବେଳେ ମାଆଙ୍କୁ ଡାକୁ ସେ ଆମର ଓ କଲେ ଶୁଣନ୍ତି। ସୁବିଧା ଅସୁବିଧା ଯେତେବେଳେ ଆମେ ଆସୁ, ଆମେ ସବୁଦିନ ଆସି ଠାକୁରଙ୍କର ଦର୍ଶନ କରୁ। ମାଆଙ୍କୁ ପ୍ରତ୍ୟେକ ଯେତେବେଳେ ଡାକିଲେ ବି ସେ ଓ କରନ୍ତି। ମା କଟକ ଚଣ୍ଡୀ, ତାର ଏ ପୀଠରେ ଭକ୍ତଟିଏ ଯେତିକି ଭାବରେ, ଭକ୍ତ ମଥାରେ ମାଆଙ୍କ ଚନ୍ଦନ ସିନ୍ଦୁର ଦେଉଥିବା ବ୍ରାହ୍ମଣୀଟିଏ ବି ସେତିକି ଭାବରେ। ଆଳତି ସମୟରେ ତା ପାଖରେ ପୂଜକ ମହାପ୍ରଭୁ ଯେତିକି ଭାବରେ, ବାଜା ବଜାଉଥିବା ବାଦକ ବି ସେତିକି ଭାବରେ। ନିଜ କର୍ମକ୍ଷେତ୍ରକୁ ଯାଉଥିବା ଭକ୍ତଟିଏ ମାଆଙ୍କ ସମ୍ମୁଖରେ ଦଣ୍ଡେ ଅଟକି ଯାଇ ଦୁନିଆର ସବୁ ସୁଖ ଦୁଃଖକୁ ଭୁଲି ମାଆଙ୍କୁ ଦୁଇ ହାତ ଟେକିଦିଏ ଏବଂ ଭାବରେ ପଡ଼ିଯାଏ। କହେ, ମା ଲୋ, ମୋରେ କର୍ମ ମୋରେ ଧର୍ମ ସବୁ ତୋରି ଚରଣ ତଳେ ସମର୍ପି ଦେଲି, ତୁ ଖାଲି ତୋ ଶୁଭାଶୀର୍ବାଦ ଟିକକ ଦେଇଦେ। ଏଠି ଧନବାନ ଭାବରେ, ଏଠି ଦୀନହୀନ ବି ଭାବରେ, ଏଠି ଜ୍ଞାନୀଟିଏ ଭାବରେ, ଏଠି ଅଜ୍ଞାନୀଟିଏ ବି ଭାବରେ, ସେଇ ଭାବରେ ଭାବରେ ଏଠି କାହିଁ କେଉଁ କାଳୁ ପଡ଼ି ରହି ମାଆଙ୍କ ପାଇଁ ନୀତି ଫୁଲ ସବୁକୁ ଗୁନ୍ଥି ହାର ପ୍ରସ୍ତୁତ କରେ ଭକ୍ତଟିଏ। ମୁଁ ଯେତେବେଳେ 14-15 ବର୍ଷର ହେଇଥିଲି ସେତେବେଳେ ମାଆଙ୍କ ପାଖକୁ ଆସିଲି, ନନାମାନଙ୍କ ପାଖରେ ରହି ମାଆଙ୍କର ସେବା ଟିକେ ଯାହା ଯେମିତି କରୁଥିଲି। ଦେଖିଲି ଯେ ଏଠି ମନ୍ଦିରର ଯେଉଁ ମାଳି ଅଛନ୍ତି ସେମାନେ ମାଆଙ୍କୁ କିଛି ବ୍ୟବସ୍ଥା କରୁନାହାନ୍ତି। ମୁଁ ସେଠୁ ନିଜକୁ ନିଜେ ଫୁଲ ଗୁନ୍ଥାଗୁନ୍ଥି କରି ରାତି ପାଇଯାଏ ଡିଜାଇନ୍ କାମ ବି କରୁଥିଲି। ଲାଷ୍ଟ ବେଳକୁ ଏମିତି କରୁ କରୁ ଏପର୍ଯ୍ୟନ୍ତ ଗଲା। ମା କଟକ ଚଣ୍ଡୀଙ୍କ ପାଖରେ ବର୍ଷ ତମାମ ଭକ୍ତଙ୍କର ଭିଡ଼ ଜମେ।
ପୂଜାପର୍ବାଣୀ ଭିତରେ ଦୀପାବଳିରେ ମା କାଳୀ ରୂପେ ପୂଜା ପାଆନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଅନ୍ନପୂର୍ଣ୍ଣା ବେଶ, ମାର୍ଗଶୀର ମାଣବସା ଗୁରୁବାରରେ ଲକ୍ଷ୍ମୀ ବେଶ ଓ ମାଘ ମାସ ଶ୍ରୀପଞ୍ଚମୀରେ ମା ସରସ୍ୱତୀ ବେଶରେ ମା ଦର୍ଶନ ଦିଅନ୍ତି। ଚୈତ୍ର ମାସରେ ମାଆଙ୍କ ପୀଠରେ ନଅ ଦିନ ବ୍ୟାପୀ ବାସନ୍ତିକା ଦୁର୍ଗାପୂଜା ମହାସମାରୋହରେ ପାଳିତ ହୁଏ। ଶାରଦୀୟ ଦୁର୍ଗାପୂଜା ମାଆଙ୍କର ପ୍ରଧାନ ପୂଜା ଉତ୍ସବ। ମୂଳାଷ୍ଟମୀ ଠାରୁ ବିଜୟା ଦଶମୀ ଯାଏ ମାଆଙ୍କର ଷୋଳ ପ୍ରକାର ବେଶ ବିନ୍ୟାସ କରାଯାଏ। ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯାଏ। ଶକ୍ତି ପୂଜା ଆମର ସାଂସ୍କୃତିକ ଜୀବନର ଏକ ବଳିଷ୍ଠ ଅଙ୍ଗ ରୂପେ ଆମକୁ ନିୟନ୍ତ୍ରଣ କରିଚାଲିଛି। ଆମ ଦୈନନ୍ଦିନ ଜୀବନରେ ମାଆଙ୍କ ଆରାଧନାର ଅନେକ ମହତ୍ତ୍ୱ ରହିଛି। ମା ଚଣ୍ଡୀ ନାମରେ ଶକ୍ତି ସ୍ୱରୂପିଣୀ ଭୁବନେଶ୍ୱରୀ, ତା ମୁହଁରେ ଏ ସାରା ଜଗତ, ସବୁ ଆକର୍ଷଣର ସିଏ ହେତୁ। ଭକ୍ତଟିଏ ଅଜାଣତରେ ତା ପାଖକୁ ଧାଇଁ ଆସେ, ହାତ ଯୋଡ଼ି କହେ, ଓଂ ମା କଟକ ଚଣ୍ଡୀ। ଚତୁର୍ଭୁଜା ମା ପୁଣି ସ୍ନେହବତ୍ସଳା, ମା ଦେବୀ ମହାମୟୀ, ମା ପୁଣି ସକଳ ସୃଷ୍ଟିର କାରଣ। ମାଙ୍କ ଶ୍ରୀମୁଖରେ ଶିବଙ୍କ ଶକ୍ତି, ମାଙ୍କ ଭୁଜରେ ନାରାୟଣଙ୍କ ବଳ, ପୁଣି ପାଦଦେଶରେ ବ୍ରହ୍ମା। ମା ଆମର ନାନା ନାମରେ ପୂଜିତ, ପୁଣି ନାନା ନାମରେ ଭୂଷିତ। କାର୍ତ୍ତିକ ପୂର୍ଣ୍ଣିମାରେ ମା ଅନ୍ନପୂର୍ଣ୍ଣା, ମାର୍ଗଶିରରେ ମା ଲକ୍ଷ୍ମୀ, ଶ୍ରୀପଞ୍ଚମୀରେ ମା ସରସ୍ୱତୀ, ପୁଣି ଦୀପାବଳିରେ ସେ ମା କାଳୀ। ମାଙ୍କର ସବୁ ବେଶ ସବୁ ନାମ ଗୋଟିଏ ଜାଗାରେ ଅଟକି ଯାଏ, ଯେତେବେଳେ ଭକ୍ତଟିଏ ଆତୁରରେ ଡାକିଦିଏ ମା। ଭକ୍ତ ପାଇଁ ସିଏ ଅଭୟଦାୟିନୀ, ଶକ୍ତି ପ୍ରଦାୟିନୀ, ତା ପଣତ ଛାଇ ତଳେ ଘୋଡ଼ାଇ ରଖେ ସକଳ ଭକ୍ତଜନକୁ। ହଁ, ଚଣ୍ଡୀ ନାମରେ ସେ ସ୍ନେହମୟୀ ମାଟିଏ, ମା କଟକ ଚଣ୍ଡୀ।